भाई तुम ना कौन सुरेंद्र कुमार बारी तुम कौन जाऊँ मु काम उपरକୁ ଯାଉଥିଲି। अच्छा कौन है तुम एमती कहीं अवस्था ମୁଁ ଯାଉଥିଲି ରାସ୍ତାରେ हाँ ସେ ଗୋଟେ ମୁସଲିମ ଲୋକ ଆସିକି ହଁ ପଛରୁ ମୋତେ ଗାଡ଼ିରୁ ପୁରା ଘୋଷାରି ନେଲା ପୁରା ଆଉ ତଳେ ପଡ଼ିକି ଦେଖିଲା ହନୁମାନ ପତିକା ଲାଗିଛି ଗାଡ଼ିରେ ଦେଖିକି ଘୋଷାରି ନେଲା ମୋତେ ଆଉ। अच्छा माने को जगह को सामने ଆମ ସେମିନାର ଛକ 10 ଟିକେ ଆଗକୁ ସେ ମସଜିଦ ପାଖରେ। ଏଇଟା ସେମିନାର ଛକ କୋଉଠି ନିମ ସାହି ହଁ ଏଇ ଯେଉଁ ମସଜିଦଟା ସେମିନାର ଛକ ମସଜିଦ ପାଖରେ ଘୋଷାଟ ନେଇକି ଏଇ ଅବସ୍ଥା କଲା ତମେ ଏବେ ମେଡିକାଲକୁ ଆସିଥିଲ ସେଟା କ'ଣ ଟିଟି ହେବାକୁ ବ୍ୟାଣ୍ଡେଜ ହେବାକୁ ମେଣ୍ଡେଜକୁ ଆସିଥିଲ ସାର୍ଟରେ ସେଗୁଡ଼ା କ'ଣ ରକ୍ତ ନା କ'ଣ ବ୍ଲଡ଼ ହାତ ଏମିତି ଜଙ୍କ୍ ଖଣ୍ଡିଆ ହେଇଯାଇଛି। ମାନେ ଆପଣଙ୍କୁ କିଏ ନାଇଁ ସେ ଘୋଷାରି ନେଲା ସେ ମୁସଲିମ ଲୋକଟା ଘୋଷାରି ନେଲା ମୋତେ। ଆଚ୍ଛା ହଉ ଠିକ୍ ଅଛି ନାଇଁ ନାଇଁ ଦିଅନି ପଛକୁ ଯାଅ ଛାଡ଼ ସୋସିଆଲ ମିଡ଼ିଆରେ